ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଭଲ ଥିବେ ସମସ୍ତେ ଆଉ ମୁଁ ବି ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ସବୁ କଟା ହେଇଥିବା ସାମଗ୍ରୀ। ମୋତେ ଆଜି ଭୋକ ଲାଗିଲା, ଆମ ପୁଅ କହିଲେ ଟିକେ ବନେଇଦେ ଉପମା। ସେ ଆଜି ତା ଷ୍ଟାଇଲରେ ବନାଉଛି ଉପମା। ଆସନ୍ତୁ ଦେଖିବା କେମିତି କ'ଣ କ'ଣ ବନାଉଛି। ଏଠି ସବୁ କଟା ହେଇଥିବା ସାମଗ୍ରୀ: ବେସନ ପତ୍ର, ଗାଜର, ଟମାଟୋ, ଧଣିଆ ପତ୍ର, ସୁଜି ଗୋଟେ କପ୍ ସବୁ ନେଇଯାଇଛି। ତାପରେ କଢ଼େଇ ବସେଇଦେଲା, ଆପଣମାନେ ଦେଖୁଥିବେ। ତା ଟିକେ ଲାଇଟର୍ ଲଗେଇ ଦେଇ ଗ୍ୟାସ୍ଟା ଅନ୍ କରିଦେବା। ଦେଖନ୍ତୁ, କଢ଼େଇ ତାତି ଆସିଲାଣି। ଏବେ ଆମେ ଗୋଟେ କପ୍ ସୁଜି ନେଇଛେ, ସେ ତାକୁ ପକାଇଦେବା। ଟିକେ ଖାଲି ସୁଜି ଟିକେ ଭାଜିଦେଲେ ସୁଜିର ବାସ୍ନାଟା ପଳେଇବ। ତ ଆମେ ଟିକେ ତାକୁ ଟିକେ ନାଲି ଅଂଶ ଆସିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବା। ଏପଟ ସେପଟ ଏପଟ ସେପଟ କରି ଭାଜିଦେବା। ସିଏ ଭାଜି ହେଇ ଆସିଲା ବେଳକୁ ତାକୁ ଆମେ କାଢ଼ିବା। ଦେଖିବା ଯେ ସେ କେମିତି କ'ଣ ଟେଷ୍ଟ ବନାଉଛି, ଖାଇଲେ ଜଣାପଡ଼ିବ। ତା ଷ୍ଟାଇଲରେ ସେ କରୁଛି ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଏବେ ହେଇଗଲାଣି ସୁଜି, ତାକୁ ଏବେ କାଢ଼ିଦେବା ଗୋଟେ ତାଟିଆରେ। ଦେଖିପାରୁଥିବେ, ଏମିତି ସୁଜି ଭାଜି ନେବେ। ଇଏ କଟା ହେଇଥିବା ସାମଗ୍ରୀ ଆପଣମାନେ ଦେଖିପାରୁଥିବେ। ଏସବୁ ପକାଇଲେ ଟେଷ୍ଟ କେମିତି ଲାଗିବ, ସିଏ ଯେମିତି ଷ୍ଟାଇଲରେ ବନାଉଛି ସେମିତି ଷ୍ଟାଇଲରେ ଆପଣମାନେ ବି ବନାନ୍ତୁ। ଏବେ ତେଲ ଆମେ ପକାଇବା। ତାତି ଯାଇଥିବା କଢ଼େଇରେ ତେଲ ପକାଇଦେବା। ତେଲ ଏବେ ତାତି ଆସିଲା ବେଳକୁ ଆମେ କ'ଣ କରିବା ନା, ଯେଉଁ କଟା ହେଇଥିବା ପିଆଜ ତାକୁ ନେଇକି ପକାଇବା ତା ଦେହରେ। ତେଲ ଟିକେ ଦେଖିବେ, ଚେକ୍ କରି ତାତିଲାଣି କି ତାତିନି। ତାପରେ ପିଆଜକୁ ପକାଇଦେବେ। ପିଆଜ ଟିକେ ଫ୍ରାଏ କରିଦେବା ତା ପାଣି ଛାଡ଼ିବା ପର୍ଯ୍ୟନ୍ତ। ତାପରେ ସେଠୁ ଆପଣମାନେ ଏମିତି ଦେଖନ୍ତୁ, ଟିକେ ଟିକେ ତାକୁ ସେ ମୋଟା କରି କାଟି ଦେଇଛି, ଆପଣ ପତଳା କରି ପିଆଜ କାଟିବେ। ତାପରେ କଞ୍ଚା ଲଙ୍କା ଆଡ଼୍ କରିଦେବେ। କଞ୍ଚା ଲଙ୍କା ଆଡ଼୍ କରିସାରିଲା ପରେ ସେ ଟିକେ ବି କଞ୍ଚା ଲଙ୍କା ଟିକେ ପାଣି ଛାଡ଼ିଦେଲା ପରେ ଟିକେ ଭେସୁଙ୍ଗା ପତ୍ର ପକାଇଦେବେ। ତାପରେ ଆମର ସେ ଭେସୁଙ୍ଗା ପତ୍ର ସବୁ ଫ୍ରାଏ ହେଇକି ତା ବାସ୍ନାଟା ଆସିଲା ପରେ ତାପରେ କିଛି ଆପଣ ଫୁଟଣ ହଉ, ସୋରିଷ ଆଡ଼୍ କରିପାରିବେ, ଜିରା ଆଡ଼୍ କରିପାରିବେ। କିନ୍ତୁ ଉପମାରେ ସୋରିଷଟା ଆଡ଼୍ କଲେ ଭଲ ଲାଗିବ। ସିଏ ସେଇଟା ପଛରେ ପକାଇ ତା ଷ୍ଟାଇଲ୍ରେ କରିଛି। ଆପଣ ଏମିତି କରିକି ଖାଆନ୍ତୁ, ଭଲ ଲାଗିବ। ଦେଖିବେ, 100% ଭଲ ଲାଗିବ ଏମିତି ବନେଇଲେ। ଦେଖିପାରୁଥିବେ। ତାପରେ ଏମିତି ଲାଲ ହେଇଗଲା ପରେ ପିଆଜ ଟମାଟରକୁ ପକାଇଦେବେ। ଟମାଟର ଏବେ ପଡ଼ିଗଲା। ତାକୁ ଏବେ ଆମେ ଟିକେ କିଛି ସମୟ ପାଇଁ ଭାଜିଦେବା। ସିଏ ଟିକେ ନରମ ହେଇଗଲା ପରେ ସେଠୁ ଆମେ କ'ଣ କରିବା, କଟା ହେଇଥିବା ଗାଜରକୁ ପକାଇଦେବା। ଗାଜର ଦେଖିପାରୁଥିବେ, ଏମିତି ଛୋଟ ଛୋଟ କରି କାଟି ନେଇଯିବେ। ତାପରେ ଗାଜର ଟିକେ ଫ୍ରାଏ ହେଇ ଆସିଲା ବେଳକୁ ଟିକେ ଚିଲି ପାଉଡ଼ର ପକାଇବା, ଅଳ୍ପ ଟିକେ ଧଳିଆ ଯେଉଁ ହଳଦୀ ପାଉଡ଼ର ପକାଇବା। ତାପରେ ଏଠୁ ଦେଖିପାରୁଥିବେ, ଏମିତି ପୁରା ରେଡ଼ି ହେଇଗଲାଣି। ରେଡ଼ି ହେଇଗଲା ପରେ ଆମେ କ'ଣ କରିବା, ଟିକେ ପାଣି ଦେଇଦେବା। ଗୋଟେ କପ୍ ସୁଜି ନେଇଛେ ନା, ତ ଆମେ ଗୋଟେ ତାଟିଆ ଭଳିଆ ପାଣି ଦେଇଦେବା, ଛୋଟ ତାଟିଆରେ। ସେ ପାଣିଟା ଟିକେ ଫୁଟି ଫୁଟି ଆସିଲା ବେଳକୁ ତାକୁ ଛାଡ଼ିଦେବା କିଛି ସମୟ, 5 ମିନିଟ୍ ଛାଡ଼ିଦେବା, ସେ ଫୁଟିଯିବ। ତା ଦେହରେ ବି ଯେଉଁ ପରିବା ସବୁ ପକେଇଛି ଟିକେ ଭଲସେ ସିଝିଗଲା ପରେ ତାପରେ ସେଠୁ ଆମେ କ'ଣ କରିବା, ଯେଉଁ ସୁଜିଟାକୁ ଆମେ ଭାଜିକି ରଖିଥିବା, ସେ ସୁଜିଟାକୁ ନେଇକି ତା ଦେହରେ ଛାଡ଼ିଦେବା, ଯାହାଦ୍ୱାରା କି ସୁଜିଟା ଟିକେ ଫିଟିବ। ଆଉ ଦେଖି ଏମିତି ପକାଇବେ, ଦେଖିକି ପକାଇବେ, ଯେମିତି ବିଣ୍ଡା ନ ହେଇଯିବା ଦରକାର। ବିଣ୍ଡା ହେଇଗଲେ ମୋ ମୋ ଭଳିଆ ଆପଣ ବନେଇବା ଷ୍ଟାର୍ଟ କରିଦେବେ। ମୋ ଭାଇ ଭଳିଆ ବନାନ୍ତୁ। ସେ ଯେମିତି ବନେଇଛି, ଏମିତି ପକେଇକି ଏମିତି ଘାଣ୍ଟିବେ। ଘାଣ୍ଟିଲେ ଯାହାଦ୍ୱାରା କି ଅଣ୍ଡା ଯେମିତି ଆମେ କରୁଛେ, ଅଣ୍ଡା ଭୁଜିଆ, ସେ ଯେମିତି ଫିଟି ଯାଉଛି, ସେମିତି ସୁଜିଟା ଫିଟିଯିବ, ଭଲ ଲାଗିବ। ତା ସାଙ୍ଗରେ କ'ଣ କରିବା, ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ସେଠୁ ଆମେ ତାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲେ ମିକ୍ସ ହେଇଯିବ। ଗରମ ଅଛି ନା, ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ସେଠୁ ଆମେ କ'ଣ କରିବା, କିଛି ମାନେ ଟମାଟୋ ପକେଇଛେ ନା, ଖଟା ଲାଗିବନି ଯେମିତି, ଚିନି ଟିକେ ମିଶାଇବା। ଖଟା, ମିଠା, ଟିକେ ରାଗ, ଏମିତି ଟେଷ୍ଟି ଲାଗିବ। ମୁଁ ତ ଖାଇଛି, ଏମିତି ବନେଇଥିଲା ସେ, ଏମିତି ଟେଷ୍ଟି ଆସୁଥିଲା। ଆପଣମାନେ ବନାନ୍ତୁ, ଖାଆନ୍ତୁ ଏଇ ଷ୍ଟାଇଲରେ। ଆପଣମାନେ ବି କହିବେ ଭଲସେ, ମତଲବ ରେସିପିଟା ଭଲସେ କରିଛି ବୋଲି। ଆପଣମାନେ ବନାନ୍ତୁ ଏମିତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଉପମାର ପ୍ରୋସେସିଂ ବି ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଲାଷ୍ଟକୁ ଟିକେ ଧଣିଆ ପତ୍ର ବି ଛାଡ଼ିବାକୁ ଭୁଲିବେନି। ତାକୁ ଭଲସେ ଧଣିଆ ପତ୍ରଟାକୁ ଛାଡ଼ି ଦେଇକି ତାପରେ ନେଇକି ଆପଣ ଖାଇକି ଦେଖନ୍ତୁ କେମିତି ଲାଗୁଛି ଆଉ।